ଶାସକ ଦଳ ନେତାଙ୍କ ଗୁଣ୍ଡାଗର୍ଦ୍ଦି, ଘରେ ପଶି ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଜମିଜମା ବିବାଦକୁ ନେଇ ଆଟାକ୍, ସିସିଟିଭିରେ ଭିଜୁଆଲ କଏଦ, କାର୍ଯ୍ୟାନୁଷ୍ଠାନ ବଦଳରେ ପୋଲିସ ଚୁପ୍। କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ବିଜେଡି ନେତାଙ୍କ ଆତଙ୍କରାଜ, ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ବୃଦ୍ଧଙ୍କୁ ନିର୍ଧୁମ ପିଟିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆକ୍ରମଣ ସମୟର ଭିଡିଓ, ଯାହାକୁ ନେଇ ବିବାଦ ଘେରକୁ ଆସୁଛନ୍ତି କଟକ ମହାନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ରାଜନୈତିକ ଦଳର ନେତା ହୋଇ କିପରି ନିଜ ପାୱାରର ଅପବ୍ୟବହାର କରୁଛନ୍ତି, ଜମିଜମା ବିବାଦକୁ ନେଇ ଲକ୍ଷ୍ମୀଧର ପଣ୍ଡାଙ୍କ ଘରେ 10-12 ଜଣ ଯୁବକ ପଶି ଚଳାଇଛନ୍ତି ଗୁଣ୍ଡାରାଜ, ଜିନିଷପତ୍ର ଫୋପଡ଼ା ଫିଙ୍ଗା ସହ ଭଙ୍ଗାରୁଜା କରିଛନ୍ତି, ଏପରିକି ବୃଦ୍ଧ ଓ ତାଙ୍କ ପୁଅକୁ ଠେଲାପେଲା କରିବା ସହ କାଠ ଫଳିଆରେ ଆକ୍ରମଣ କରୁଛନ୍ତି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। 2008-09 ମସିହାରୁ ଜମିଜମାକୁ ନେଇ ବିବାଦ ଲାଗି ରହିଛି। ଏନେଇ ଶାସକ ଦଳ ନେତା ବୃଦ୍ଧଙ୍କୁ ଅନେକ ଥର ଧମକ ଚମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେମାନେ ଆସି ତାକୁ ଭଙ୍ଗାଭଙ୍ଗି କରିବାର, ତା ଉପରେ ସ୍ଲାବ ଫ୍ଲାବ ଥିଲା, ଏଇଟା ଶାବଳ ମାରି ଭଙ୍ଗାଭଙ୍ଗି କରିବାରୁ ଖଡ଼ଖାଡ଼ ଶୁଭିଲାଠୁ ଆମେ ଉଠିକିରି ଗଲୁ। ଗଲାଖିନି ଯେମିତି ଦେଖିଲୁ ସେତେବେଳକୁ ସେ ଅଧା ପରେ ସବୁ ଭାଙ୍ଗି ସାରିଲେଣି। ଆମେ ରୋକାରୋକି କଲାଠୁ ସେ ଦୁନିଆ ପାଟିତୁଣ୍ଡ କରି, ବହୁତ ଲୋକ ଆସିଥିଲେ ନା, ପାଟିତୁଣ୍ଡ କରି ଶାବଳ ଉଠେଇ ମାରିଦେବୁ, ଭ୍ରମଣ କରିବୁ। କିଏ କଥା କହିଲା ମୁଖ୍ୟ ଲୋକ? ମୁଖ୍ୟ ଲୋକ ଆଜ୍ଞା ତାପସ ମହାନ୍ତି। ସେ ଏଇଠି ଆଜି ନୁହେଁ, ବାରମ୍ବାର ଏ ରାସ୍ତା ଢଳେଇ କାମ ହେଲା ଦିନଠୁ 2008-09 ବେଳୁ ଚାଲିଛି ଆଜ୍ଞା ଏହି ଗଣ୍ଡଗୋଳ। ଆକ୍ରମଣ ନେଇ ଜଗତପୁର ଥାନାରେ ଏତଲା ଦେଇଛନ୍ତି ବୃଦ୍ଧ। ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ଏଯାଏ ପୋଲିସ କୌଣସି ଆକ୍ସନ ନେଇ ନାହିଁ, ଯାହାକୁ ନେଇ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଜୀ ସୃଷ୍ଟି ହୋଇଛି। ଯେଉଁ ମହାମାରୀ କରୋନା ଟାଇମ୍ରେ ଏକାଠି ଏତେ ଲୋକ ଗ୍ୟାଦରିଂ ହେଇ ବିନା ମାସ୍କରେ ଆଙ୍କୁ ପରମିସନ କେଉଁଠୁ ମିଳିଛି? ଆଙ୍କ ପାଖେ କ'ଣ ଡକୁମେଣ୍ଟ ଅଛି? ଏମାନେ ଆସି ଗଣ୍ଡଗୋଳ କଲେ, କ'ଣ ଡକୁମେଣ୍ଟ ବଳରେ ଇଏ କଲେ, ଆଙ୍କୁ କିଏ ସହଯୋଗ କରୁଛି? ଆଉ ଗୋଟେ କଥା ହେଲା, ଥାନାରେ ଯେତେବେଳେ ଜଣେ ବରିଷ୍ଠ ନାଗରିକ, ଯେତେବେଳେ ସରକାର ଏତେ ସିନିୟର ସିଟିଜେନ୍ ପାଇଁ ଏତେ ପ୍ରକାର ସ୍କିମ୍ କରୁଛନ୍ତି, ଜଣେ ସିନିୟର ସିଟିଜେନ୍ ଗଲେ ତାଙ୍କୁ କିଭଳି ବ୍ୟବହାର କରାଯିବ, ଏଟା ପ୍ରଥମେ ଜାଣିବା କଥା। ତେବେ ପ୍ରଶ୍ନ ଉଠୁଛି, ଜମିଜମା ବିବାଦକୁ ନେଇ ଯଦି ବିବାଦ ଲାଗି ରହିଥିଲା ତେବେ ସମାଧାନ ନକରି ବୃଦ୍ଧଙ୍କ ଉପରେ ଶାସକ ଦଳ ନେତାଙ୍କ ଏଭଳି ମରଣାନ୍ତକ ଆକ୍ରମଣ କ'ଣ ଠିକ? ନିଜ ପାୱାରର ଅପବ୍ୟବହାର କରୁଛନ୍ତି ନେତା। ଗୋଟିଏ ପଟେ ଦଳର ମୁଖିଆ ଓହିସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାର ଆହ୍ୱାନ କରୁଥିବା ବେଳେ ନିଜ ଦଳର ନେତାଙ୍କ ଏପରି ବ୍ୟବହାରକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଆକ୍ରମଣର ସମସ୍ତ ଘଟଣାର ସିସିଟିଭି ଫୁଟେଜ୍ ବି ଅଛି, ଭିଡିଓରେ ଆକ୍ରମଣକାରୀଙ୍କ ସ୍ପଷ୍ଟ ଚିତ୍ର ମଧ୍ୟ ଅଛି। ତଥାପି ପୋଲିସ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? କାହା ଚାପରେ ହାତ ବାନ୍ଧି ଚୁପ୍ ବସିଛି ପୋଲିସ, ତାହାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।